ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସିଂହ ମୋଦି 12 ମାର୍ଚ୍ଚ 2021 ରେ ସାବରମତୀ ଆଶ୍ରମ ଠାରେ ଏହି ଅମୃତ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ତାହା ଯେମିତି ଗାନ୍ଧୀଜୀ 12 ମାର୍ଚ୍ଚ 1930 ରେ ଦାଣ୍ଡି ଠାରେ ଲବଣ ସତ୍ୟାଗ୍ରହ ଯାତ୍ରା ଆରମ୍ଭ କରିଥିଲେ, ତାହା 6 ଏପ୍ରିଲ 1930 ପର୍ଯ୍ୟନ୍ତ ଚାଲିଲା। ଏହି ମହୋତ୍ସବ କୌଣସି ଜାତି ଧର୍ମ କି ରାଜ୍ୟ ପାଇଁ ନୁହଁ, ଏହି ମହୋତ୍ସବ ପୁରା ଭାରତ ବର୍ଷର ମହୋତ୍ସବ। ଏହି ମହୋତ୍ସବରେ ପ୍ରତ୍ୟେକ ଘରେ ଘରେ ତିରଙ୍ଗା ବାନା ଉଡ଼ିବ। ଏହି ମହୋତ୍ସବ ମାଧ୍ୟମ ମାନେ ଏହି ମହୋତ୍ସବ ସେଲିବ୍ରେଟ କରିବାର କାରଣ ହେଲା, ପ୍ରଥମେ ତ ଆମ ଦେଶ 75 ବର୍ଷ ହେଇଗଲାନି ଇଂରେଜ ଶାସନ କବଳରୁ ସ୍ୱାଧୀନତା ଲାଭ କଲାନି, ଆଉ ଏହି ସ୍ୱାଧୀନ ଏହି ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ବହୁତ କଷ୍ଟ ସହିଲେ, ତାଙ୍କର ପ୍ରାଣବଳି ଦେଲେ, ପ୍ରଥମେ ତ ଆମେ ତାଙ୍କୁ ମନେ ପକାଇବା। ଆଉ ଗାନ୍ଧୀଜୀଙ୍କର ଅସହଯୋଗ ଆନ୍ଦୋଳନରେ ହିଁ ଆମ ଦେଶ ସ୍ୱାଧୀନ ହେଲା, କିନ୍ତୁ ସିଏ ଯୋଉ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ ତାହା ତ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସିଏ କହିଥିଲେ ଯେଉଁଦିନ ନାରୀଟି ରାତିରେ ଅବାଧରେ ଯାଇପାରିବ ସେଦିନ ହିଁ ଭାରତ ପ୍ରକୃତରେ ସ୍ୱାଧୀନ ହେଉଛି ବୋଲି ହୃଦବୋଧ ହେବ। ଏହି ମହୋତ୍ସବ ମାଧ୍ୟମରେ ଲୋକମାନଙ୍କର ସ୍ୱାଧୀନତା ଆଉ ଗଣତନ୍ତ୍ରର ପ୍ରକୃତ ଅର୍ଥ ଜାଣିବା ନିହାତି ଦରକାର। ଏବେକାର ଯୋଉ ଯୁବପିଢ଼ି ସ୍ୱାଧୀନତାର ସଂଘର୍ଷ ଆଉ ଗଣତନ୍ତ୍ରର ମହତ୍ତ୍ୱ ବେଶୀ ଭଲ ଭାବରେ ଜାଣିନାହାନ୍ତି, ତେଣୁ ତାଙ୍କୁ ଦେଶର ଇତିହାସ ଆଉ ବର୍ତ୍ତମାନ ସହିତ ଯୋଡ଼ିବା ଦରକାର। କୁହାଯାଏ ଯେ ଯେଉଁ ଦେଶ ନିଜର ଇତିହାସ ଭୁଲିଯାଏ ତାହାର ଭୂଗୋଳ ବି ବଦଳିଯାଏ। ଭାରତ ସ୍ୱାଧୀନ ହେଲା ସତ, ହେଲେ ଯୋଉ ଦୁଇ ଭାବରେ ବିଭକ୍ତ ହେଲା ତାହାର ପ୍ରଭାବ ବହୁତ ପଡିଲା। ଆମ ଦେଶରେ ପରମାଣୁ ବୋମାର ଶକ୍ତି ଅଛି, ଶକ୍ତିଶାଳୀ ସୈନ୍ୟମାନେ ବି ମଧ୍ୟ ଅଛନ୍ତି। ତାହା ଛଡା ପୃଥିବୀର ଚନ୍ଦ୍ର ଆଉ ମଙ୍ଗଳ ଗ୍ରହକୁ ଆମ ଦେଶର ମହାକାଶ ଯାତ୍ରୀମାନେ ଯାଇ ଯାତ୍ରା କରିସାରିଲେଣି, ଏହିଥିରେ ଆମ ଦେଶ 5ମ ସ୍ଥାନରେ ଅଛି। ଶେଷରେ ଏତିକି କହିବି, ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ଖୋଜି ବାହାର କରିବା, ନିଜ ଠିକ ସ୍ଥାନରେ ନେଇ ପହଞ୍ଚେଇବା, ସଚ୍ଚୋଟ ହେବା, ପରିଶ୍ରମୀ ହେବା, ସତ୍ୟବାଦୀ ହେବା, ଦେଶଦ୍ରୋହୀଙ୍କ ଠାରୁ ଆମ ଦେଶକୁ ରକ୍ଷା କରିବା। ଦରକାର ହେଲେ ଏ ଆମ ଜନ୍ମଭୂମି ଭାରତ ବର୍ଷ ପାଇଁ ଜୀବନ ଦେବାକୁ କଦାପି ପଛେଇବା ନାହିଁ। ଆସ ଆଜି ଆମେ ସମସ୍ତେ ମିଳିମିଶି ଶପଥ ନେବା, ଭାରତକୁ ଏକ ନୂଆ ରୂପରେ ଗଢି ତୋଳେଇବା। ଜୟ ହିନ୍ଦ।